ନମସ୍କାର, ସୁପ୍ରଭାତମ। ଆଜିର ଏଇ ଅଙ୍କ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏହା ପୂର୍ବରୁ ଏକ ସଂଖ୍ୟାର ପରିଚୟ କରିଥିଲି, ଦୁଇ ସଂଖ୍ୟାର ପରିଚୟ କରିଥିଲି, ତିନି ସଂଖ୍ୟାର ପରିଚୟ କରିଥିଲି। ଆଜି ଆମେ ଚାରି ସଂଖ୍ୟାର ପରିଚୟ କରିବା। ଗୋଟିଏ ଗୀତରୁ ମୁଁ ଆଜି ସଂଖ୍ୟା କାଳାଂଶ, ଆଜି ଯୋଉ ଗଣିତ କାଳାଂଶଟା ନେବି। ଗୀତଟି ହେଉଛି, ଏକ ଗଲା ଶିକାର କରି, ଦୁଇ ଥିଲା ତା ସାଥୀ, ତିନି ତାଙ୍କର ପଛରେ ଥିଲା, ବାଘ ଦେଖିଲା ବାଟେ, ବାଘ ଦେଖିଲା ବାଟେ। ଏକ ଗଲା ଶିକାର କରି, ଦୁଇ ଥିଲା ତା ସାଥୀ, ତିନି ତାଙ୍କର ପଛରେ ଥିଲା, ବାଘ ଦେଖିଲା ବାଟେ, ବାଘ ଦେଖିଲା ବାଟେ, ଚାରି ଚଢିଲା ଆମ୍ବ ଗଛରେ। ଆଚ୍ଛା, ଆଜି ଆମେ ଚାରି ସଂଖ୍ୟା ଯାଇ ଶିଖିଥିବା। ଆସନ୍ତା କାଳାଂଶରେ ମୁଁ ପାଞ୍ଚ ସଂଖ୍ୟା, ଛଅ ସଂଖ୍ୟାର ପରିଚୟ ଦେବି। ଆଉ ଆଙ୍ଗୁଠିରେ ଆମେ ଗଣିବା। ପ୍ରଥମେ ଏକ, ଦୁଇ, ତିନି, ଚାରି। ଚାରୋଟି ଆଙ୍ଗୁଠି ଆମର ଅଛି। ସେମିତି ଆମେ ପ୍ରଥମେ କ'ଣ ଶିଖିଥିଲେ? ଏକ ସଂଖ୍ୟା ଶିଖିଥିଲେ। ଏକ ଚକ୍, ଏକ ଚକ୍। ଚକ୍ ହଉଛି ଏକ, ସଂଖ୍ୟା ହଉଛି ଏକ। ଏକ ଚକ୍। ସେହିପରି ଦୁଇଟି ପେନସିଲ। ଏକ, ଦୁଇ, ଦୁଇଟି ପେନସିଲ, ସଂଖ୍ୟା ହଉଛି ଦୁଇ। ଦୁଇ ଦେଖିବା। ସେମିତି ତିନି ସଂଖ୍ୟାର ପରିଚୟ ଆମେ କରିବା। ତିନୋଟି କାଠି। ଏକ, ଦୁଇ, ତିନି। ଆମେ ତିନି ସଂଖ୍ୟା ମଧ୍ୟ ପରିଚୟ ହେଇଛୁ ଆଉ ଲିଖନ, ପଠନ ଲିଖନର ବି ଅଭ୍ୟାସ ଆମେ କରିଛୁ। ତିନି, ତିନୋଟି କାଠି, ସଂଖ୍ୟା ତିନି। ସେହିପରି ଆମେ ଆଜି ଆମେ ଚାରି ସଂଖ୍ୟାର ପରିଚୟ କରିବା। ଚାରୋଟି କାଠି ଗଣିବା। ଏକ, ଦୁଇ, ତିନି, ଚାରି। ଚାରୋଟି କାଠି ଗଣିଦେବା ଆଉ ଥରେ। ଏକ, ଦୁଇ, ତିନି, ଚାରି। ଚାରୋଟି କାଠି ଗୁରୁମା ଧରିଛନ୍ତି। ସେହିପରି ଚାରୋଟି ପେନସିଲ ଧରିଛନ୍ତି। ଗଣିବା। ଏକ, ଦୁଇ, ତିନି, ଚାରି। ଚାରୋଟି ପେନସିଲ ଗୁରୁମା କେତେଟା ଧରିଛନ୍ତି? ଚାରୋଟି ପେନସିଲ ଧରିଛନ୍ତି। ସେହିପରି ଚାରୋଟି ଫୁଲ ଗଣିବା। ଏକ, ଏକ, ଦୁଇ, ଦୁଇ, ତିନି, ଚାରି। ଚାରୋଟି ମନ୍ଦାର ଫୁଲ ଗଣିଦେବା ଆଉ ଥରେ। ଏକ, ଦୁଇ, ତିନି, ଚାରି। ଚାରୋଟି ମନ୍ଦାର ଫୁଲ ଗୁରୁମା ଧରିଛନ୍ତି। ଏକ, ଏକ, ଦୁଇ, ତିନି, ଚାରି। ଚାରୋଟି ମନ୍ଦାର ଫୁଲ ଗୁରୁମା ଧରିଛନ୍ତି। ସେହିପରି ଚାରୋଟି ପତ୍ରର ଚିତ୍ର ଦେଖିବା। ଏକ, ଦୁଇ, ତିନି, ଚାରି। ଚାରୋଟି ପତ୍ରର ଚିତ୍ର ଦେଖିବା ସମସ୍ତେ। ଚାରୋଟି ପେଣ୍ଡୁ ଗଣିବା। ଏକ, ଦୁଇ, ତିନି, ଚାରି। ସେହିପରି ଆମେ ଚାରୋଟି ବହି ଗଣିବା। ଦେଖ, ଏକ, ଦୁଇ, ତିନି, ଚାରି। ଚାରୋଟି ବହିର ଚିତ୍ର, ଚାରୋଟି ବହି। ସେହିପରି ଆମେ ଦେଖିବା ଚାରୋଟି ପତ୍ର। ଏକ, ଦୁଇ, ତିନି, ଚାରି। ଏଇ ସବୁ ଆମେ ଜାଣିଲା ପରେ ଚାରି ସଂଖ୍ୟା କିପରି ହେବ ଜାଣିବାର ଅଛି। ଏହାକୁ ଆମେ ଚାରି ସଂଖ୍ୟା କହିବା। ପ୍ରଥମେ ଏମିତି ଆରମ୍ଭ କରିବା, ତଳପଟେ ଏମିତି ବୁଲି ଉପରକୁ ନବା। ଏହା ଘରେ ଆମେ ମାଙ୍କ ପାଖରେ ବସି ଅଭ୍ୟାସ କରିବା। ଯେତେବେଳେ ମା କହିବେ "ତିନୋଟି ଆଳୁ ଆଣ" କହିଲେ ଆମେ ତିନୋଟି ଆଳୁ ଗଣି ଗଣି ନେବା। ଏହା ଦ୍ୱାରା ଆମର ପରିଚୟ ହବ ଆଉ ମାଙ୍କର କଥା ବି ଆମେ ଶୁଣିବା, ଆଳୁର ପରିଚୟ ବି ହେଇପାରିବ। ସେହିପରି ମା କହିବେ "ଚାରୋଟି ବାଇଗଣ ଆଣ", ତମେ କଣ କରିବ? ଚାରୋଟି ବାଇଗଣ ଗଣି ଗଣି ନବ ଆଉ କହିବ ଏଇଟା ଚାରୋଟି ବାଇଗଣ ମାଙ୍କୁ ଦବ ଆଉ ମାଙ୍କର କଥା ଶୁଣିବ। ବିଭିନ୍ନ ବସ୍ତୁ ମାଧ୍ୟମରେ ଏକର ପରିଚୟ କରିବା, ଦୁଇର ପରିଚୟ କରିବା, ତିନିର ପରିଚୟ କରିବା ଆଉ ଚାରିର ପରିଚୟ କରିବା। ଏହା ସହିତ ଛୋଟିଆ ଗୀତ ସହିତ ଆମେ ଆଉ ଆଜିର କାଳାଂଶ ସମାପ୍ତ କରିବା। ଏକ ଜହ୍ନ ମାମୁଁ ଦେଖ, ଦୁଇ ମୋ ଜନମ ଭୂଇଁ, ତିନି ବଜାରେ ଭାଇ ଗିନି, ଚାରି ନଈ ହେବା ପାରି। ଏଇ ଗୀତ ମଧ୍ୟ ଆମେ ଅଭ୍ୟାସ କରିବା ଆଉ ଏକ, ଦୁଇ, ତିନି, ଚାରି ସଂଖ୍ୟାର ଘରେ ପରିଚୟ କରିବା ଏବଂ ପଠନ କରିବା, ଲିଖନ କରିବା ଅଭ୍ୟାସ କରିବା। ଧନ୍ୟବାଦ।